एमको ओडिया न्यूज को आपनकु स्वागत। आज प्रथम खबर सरकारी कर्मचारी चाकरी पाई आसला नुआ नियम, 30 मिनट ओवर टाइम कले मिलिब दरमा। सरकारी कर्मचारी एबे कर्मचारी को नहीं केन्द्र सरकार स्पष्ट करचंती। नियम अनुसार जदि कौनसी कर्मचारी 15-30 मिनट पर्यंत अधिक काम करती तेबे 30 मिनट ओवर टाइम भाबे गणना करा जायछि। से ही कर्मचारी मानकु सेमानकर ए 30 मिनट अतिरिक्त काम पाई अतिरिक्त वेतन देबाकु पड़िबो। एही नियम को लागू करचंती केंद्र सरकार। सूचना चिकरी एबे मूल वेतन अनुजाई 50% रु काम करूथिबा कर्मचारी मानकर एबे वेतन परिवर्तन होईछि। पीएफ मूल वेतन अनुजाई समस्तंको अंश वृद्धि बढ़ी। एमती सबुदिन न्यूज देखापी चैनल को सब्सक्राइब करने सहित बेल आइकन सह ऑल बटन को प्रेस करूँ, कारण समस्त नोटिफिकेशन आपण पाखे पहुँच पार जहाँफल कि आपने देखिपारे। परवर्त खबर, कोरोना को नहीं राज्य सरकार कले बड़ घोषणा। सूचना चिकी दर घोषणा कले राज्य सरकार। राज्य सरकार एवं डोज पिछा 600 और घर पिछा 1200 टाँचा घोषणा कर। मे 1 रु देश में 18 वर्ष ऊर्ध वयस को कोरोना टीकाकरण आरंभ हेबो। देश में एबे कोविन्स ओ कोविशील्ड दुई टीका को दिया जाउछि। पूर्वर कोविशील्ड टीका तांकु ने इंस्टीट्यूट घोषणा करथिले। आज भारत बायोटेक पक्षरु देशी टीका कोविशील्ड दर घोषणा करा जायछि। सूचना चिकरी एबे कोविशील्ड को ने राज्य सरकार 600 टंका रखिछंती। घरे हॉस्पिटल एबे 1200 टंका रखा जायछि। परवर्त खबर, मेट्रिक पिला चली परीक्षा। सूचना चिकरी महावीर भितर स्कूल परीक्षा देउचंती मेट्रिक पिला। संक्रमण आशंक परीक्षा को नहीं बातिल करिछंती सरकार। हेले बाकी एवं प्री बोर्ड रे परीक्षा सरकारी को विद्यालय छात्र छात्री को डकाई परीक्षा करिछंती स्कूल कर्तृपक्ष। संक्रमण पई कटकणा लगाइथिया बेले एही घटना को प्रूफ करी श्रेणी गृह पिला मानकु बसाई परीक्षा करचंती कर्तृपक्ष। एभली किसी घटना मयूरभंज जिले में रास गोविंदपुर ब्लक अंतर्गत होइतिबार जाना पड़ी। परवर्त खबर, मे 2 जाए बंद रहब समस्त दुकान। सरकार कले बड़ घोषणा। सूचना चिकरी मे 2 पर्यंत बंद रहब समस्त दुकान। संक्रमण को चेन भांगिबा कने कठोर हेले गंजाम प्रशासन। आसंता कालिठु मे 2 पर्यंत समस्त दुकान पत्र बंद करबा कने निष्पत्ति नेछंती। मेडिसिन स्टोर व्यतीत अन्य सब दुकान बंद रखा निष्पत्ति। लोकों सुविधा पाई होम डेलीवरी सेवा जुगाई दिया जिबो। आसिक एवं चैंबर ऑफ कॉमर्स पक्ष घोषणा कर। परवर्त खबर, गरीबों पर कासिम चाचा मागणा होटेल। सूचना चिकरी निज गरीब श्रेणी देखाई। चिकेन बिकी परिवार पोषुवा लोक किंतु गरीबों पेट दाना को एवं जुगाई देउचंती मागणा होटेल। सप्ताह को दुई थर गरीब पेट मान को पूरा खाद्य देउछंती। गरीब पाई एबे साजिछंती ठाकुर। एहिपरी एबे दरिद्र पणिया विभिन्न महल रे प्रशंसा साउछंती। एही कासिम मौसम को नहीं आमेरिका पड़ुछी एवं सहायतार हाथ बढ़ाइथिबा एणिकि सप्ताह रे 2 दिन होटेल खोली मागणा गरीब मानक खाद्य देवाक निष्पत्ति नेइछंती। परवर्त खबर, तृतीय पर्याय टीकाकरण आरंभ। केंद्र सरकार बड़ घोषणा कर। मे पहला ठारु देश में आरंभ होबाक जाउछि तृतीय पर्याय टीकाकरण। तृतीय पर्याय 18-45 वर्ष मध्य व्यक्ति मानक टीका दिजिव। से केन्द्र सरकार राज्यगुड़िक मध्य मार्गदर्शक जारी कर। मार्गदर्शक कहुए 18-45 वर्ष वर्गपाई केवल ऑनलाइन ले पंजीकरण सुविधा मिलिबो। केंद्र सरकार एबे कोरोना टीका को नहीं सब नजुना आरंभ करिछंती। परवर्त खबर, बंद हैला बस सेवा। सूचना चिकरी कर्मचारी को वेतन बंद बस मालिक को नहीं एबे ईएमई चिंता पड़ी। ओडिशा रे विभिन्न राज्य को गड़ुथिबा प्राय 200 बंद एबे बस रही। राज्य भितर को आसथिबा 14,000 बस समस्त राजधानी को विभिन्न जिला को चलुवा 1200 रु बस एवं संक्रमण पर एवं बंद करात्री पर सरकार नाना कटक लगे परे कर्मचारी वेतन बंद हो गला। बस मालिक मान घर गला चिंता लगी। प्रत्येक एवं परोक्ष भाव प्रवाहित होता राज्य में पखापाखि 18,000 ऊर्ध व्यक्ति मानक
ପୁଣି ଏବେ କରୋନାର ସମସ୍ତଙ୍କୁ ନେଇ ଏହିଭଳି ସଙ୍କଟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାହାରେ ଆସୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଚିକିରି ଜରୁରୀ କାର୍ଯ୍ୟରେ ଥିଲେ ଆପଣଙ୍କୁ ଏବେ ଅଟକେଇବେ ନାହିଁ ସରକାର। ପଶ୍ଚିମବଙ୍ଗରୁ ଅତି ଜରୁରୀ କାମରେ ଏବେ ଆସୁଛନ୍ତି, ଏବେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଜରୁରୀ କାମ ନିର୍ଦ୍ଦିଷ୍ଟ ଭାବେ 2 ଭାବରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରେ ହସ୍ପିଟାଲ ଦ୍ୱାରା କୋଭିଡ୍ ପରିଚାଳନା ସମ୍ପର୍କରେ କାର୍ଯ୍ୟ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସିଥିଲେ ସେ ସଙ୍ଗରୋଧ ରହିବା ଆବଶ୍ୟକ ନାହିଁ। ସେହିପରିକି ଏବେ ନିର୍ବାଚନ କମିଶନ କିମ୍ବା ସିଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସିଥିଲେ ସେ ସମ୍ବନ୍ଧରେ ନିୟମ ବାବଦକୁ ପଡ଼ିବେ। ତେବେ ସମ୍ପୃକ୍ତ ବ୍ୟକ୍ତି ଅନ୍ୟାନ୍ୟ କୋଭିଡ୍ ଗାଇଡ୍ଲାଇନ୍କୁ ମାନିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିସାନ ଯୋଜନାରେ ଏବେ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତିରେ 2000 ଟଙ୍କା। ସୂଚନା ଯୋଗ୍ୟ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିବା ପାଖାପାଖି 1 କୋଟି ଚାଷୀମାନଙ୍କୁ ନେଇ ପୁଣି ଏବେ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିଲେ। ଅଷ୍ଟମ କିସ୍ତି 2000 ଟଙ୍କାକୁ ବଣ୍ଟନ କରିବାକୁ ନେଇ ଆସନ୍ତା 30 ମାସ ସୁଦ୍ଧା ସମସ୍ତ ଚାଷୀଙ୍କ ଏକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଯୋଗ୍ୟ ହିତକାରୀଙ୍କୁ କେବଳ ମିଳିବ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ମିଳିବ ନାହିଁ। କେନ୍ଦ୍ର ସରକାର ଏବେ ନୂଆ ଲିଷ୍ଟ ଏବେ ପ୍ରଣାଳୀ ଖୋଲିଛନ୍ତି। ସୂଚନା ଯୋଗ୍ୟରେ ସମସ୍ତ ଚାଷୀମାନଙ୍କୁ ନେଇ ଏବେ ପାଖାପାଖି ଆସନ୍ତା 30 ତାରିଖକୁ ନେଇ 84 ଲକ୍ଷ କିସାନଙ୍କ ଏକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ସୂଚନା ଚିକିରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କଲା ପ୍ରଶାସନ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାତି 9 ପର୍ଯ୍ୟନ୍ତ ଏବେ ଲକଡାଉନ ଘୋଷଣା କରାଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏବେ ଏହି ଚିନ୍ତା କାରଣ ପାଲଟିଛି। ତେବେ ବର୍ତ୍ତମାନ 2 ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହେଉଛି, ଯାହାକୁ ନଜର ରଖି ଜିଲ୍ଲାପାଳ ଏହି ଅଧୀନରେ ହୋଇପଡ଼ିଛନ୍ତି, ଯାହାପରେ ଖୋର୍ଦ୍ଧା ପଢ଼ିକୁ ନେଇ ଏକ ଘୋଷଣା କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍କୁ ନେଇ ଘୋଷଣା କରିଛନ୍ତି ପ୍ରଶାସନ ପକ୍ଷରୁ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏବେ ସମସ୍ତ ଲକଡାଉନ ରଖିବା ପାଇଁ ଘୋଷଣା ରହିଛି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ଦେଶରେ ଏବେ 2766 ଜଣ ମୃତ୍ୟୁ ହୋଇଛନ୍ତି। ସୂଚନା ଯୋଗ୍ୟରେ ରେକର୍ଡ ଏବେ କରୋନା କରିଛି, ଦେଶରେ ଏବେ ରେକର୍ଡକୁ ନେଇ ଏବେ ଭାଙ୍ଗିଲା କରୋନା। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶରେ ସମସ୍ତ ଅନେକ ରାଜ୍ୟରେ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଘୋଷଣା କରିଛନ୍ତି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,49,000 ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ଆଜି 2776 ଜଣ ମୃତ୍ୟୁ ହୋଇଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ ଜୁନ୍ରେ ମାଗଣା ମିଳିବ ରାସନ। ସୂଚନା ଯୋଗ୍ୟ ମେ ଓ ଜୁନ୍ ମାସରେ ମାଗଣା ମିଳିବ ରାସନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ରାସନ ମିଳିବ। ପ୍ରତି ଉପଭୋକ୍ତ 5 କେଜି ଚାଉଳ କିମ୍ବା ମାଗଣାରେ ନେଇପାରିବେ ରାସନ। କରୋନା ସଂକ୍ରମଣକୁ ଖାଦ୍ୟ ହେବାକୁ ଦୂରେଇବା ପାଇଁ ମାଗଣା ରାସନ ସହ ବଣ୍ଟାଯିବାକୁ ନେଇ କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ଯାହାଦ୍ୱାରା ଗରିବ ଶ୍ରମିକଙ୍କ 80 କୋଟି ଉପଭୋକ୍ତ ମାଗଣା ରାସନ ପାଇପାରିବେ। କେନ୍ଦ୍ର ସରକାର ଏବେ ପାଖାପାଖି 80 କୋଟି ଉପଭୋକ୍ତଙ୍କୁ ନେଇ ଏବେ ଯୋଗ ଦେଇଛନ୍ତି। ଏହି ଯୋଜନା ପାଖାପାଖି ଖର୍ଚ୍ଚ କରିବେ କେନ୍ଦ୍ର ସରକାର 24 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନେଇ ସୂଚନା ରଖିଛନ୍ତି। ସୂଚନା ଯୋଗ୍ୟ ଦୈନିକ କରୋନା ସଂକ୍ରମଣ ବଢ଼ୁଥିବାକୁ ଲକ୍ଷ୍ୟ କରି ଏବେ ମେ ଓ ଜୁନ୍ ମାସରେ ଏବେ ସମସ୍ତ ଶ୍ରମିକଙ୍କୁ ମାଗଣା ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ବ୍ୟାଙ୍କ ଖୋଲିବା ସମୟ। ସୂଚନା ଯୋଗ୍ୟରେ ଏବେ ଓଡ଼ିଶାରେ ସମସ୍ତ ସମଗ୍ର ଦେଶରେ ବଦଳିବ ବ୍ୟାଙ୍କ ସମୟ। ଦୃଢ଼ ଗତିରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ସମୟକୁ ପରିବର୍ତ୍ତନ କରିବାକୁ ନେଇ ଇଣ୍ଡିଆନ୍ ଏବେ ଏକ ନୂଆ ନିୟମ ଆଣିଛନ୍ତି। ବ୍ୟାଙ୍କ ଗୁଡ଼ିକ ପରାମର୍ଶ ଦିଆଯାଉଛି, ବ୍ୟାଙ୍କ ସମୟରେ ଦିନ 10 ଅପରାହ୍ନ 2 ମଧ୍ୟରେ ସୀମିତ ରଖାଯିବ। ଷ୍ଟେଟ୍ ଏବଂ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଏହି ଅବସରରେ ନିକଟକୁ ପତ୍ର ଲେଖାଯାଇଛି। କୋଭିଡ୍ର ଦ୍ୱିତୀୟ ଲହରୀକୁ ଏକ ଦୃଢ଼ ଗତିରେ ଏବେ ମାଡ଼ି ଆସୁଛି, ଏହିସବୁକୁ ଲକ୍ଷ୍ୟ କରି ଏବେ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଅନୁରୋଧ କରିଛନ୍ତି RBI। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ବିଭିନ୍ନ ସହର ଅଞ୍ଚଳରେ ସପ୍ତାହ ସଟ୍ଡାଉନ୍ ଲାଗୁ ହେବ। ଆବଶ୍ୟକ ସେବା ଜାରି ଥିଲେ ଏବଂ ଗାଡ଼ି ମଟର ଓ ଦୋକାନ ବଜାର କଟକଣା ଜାରି କରାଯାଇଛି। ଏହିପରିକି ଲୋକଙ୍କ ଯାତାୟାତ ଉପରେ ମଧ୍ୟ କଟକଣା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ନିୟମିତ ରୁଟ୍ରେ ଏବେ ଯାଉଥିବା ମୋ ବସ୍ ସେବାକୁ ବନ୍ଦ କରାଯାଇଛି।
କେବଳ ରେଳ ଷ୍ଟେସନରୁ ଆସିଥିବା ଯାତ୍ରୀଙ୍କୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ମବସ୍ ସେବା ଯୋଗାଇ ଦିଆଯିବ। ସେହିଭଳି ବିମାନବନ୍ଦର ରେଳ ଷ୍ଟେସନ ପର୍ଯ୍ୟନ୍ତ ବସ୍ ଚଳାଚଳ ଜାରି ରହିବ ବୋଲି କୋର୍ଟର ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି।